ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିଜ୍ଞାନ ଦିବସ ଉପରେ ଏକ ସୁନ୍ଦର ରଚନା ଓ ଭାଷଣ ଆଲୋଚନା କରିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଜିର ଭାଷଣ ରଚନାଟି ଆଲୋଚନା କରିବା। ପ୍ରଥମେ କେଉଁ ବିଷୟରେ ଆମେ ଆଲୋଚନା କରିବା? ଉପକ୍ରମ, ବିଭିନ୍ନ କ୍ଷେତ୍ରରେ ବିଜ୍ଞାନର ଅବଦାନ, ଶିକ୍ଷା, କୃଷି, ଶିଳ୍ପ, ଗମନାଗମନ, ଚିକିତ୍ସା, ବାଣିଜ୍ୟ, ବିଜ୍ଞାନର ଅପକାର, ମାନବକୃତ, ମାନବ ସମାଜର କଲ୍ୟାଣରେ ବିଜ୍ଞାନର ପ୍ରୟୋଗ, ଉପସଂହାର। ମାନବ ସୃଷ୍ଟିର ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଦେଖାଯାଏ, ଆଜି ଯେଉଁ ମାନବ ସଭ୍ୟ ସମାଜରେ ନିଜକୁ ପ୍ରତିଷ୍ଠିତ କରିଛି, ଦିନେ ସେ ବନ୍ୟ ପଶୁ ପରି ଜୀବିକା ନିର୍ବାହ କରୁଥିଲା। ବଣର ଫଳମୂଳ ଓ ପଶୁପକ୍ଷୀଙ୍କର କଞ୍ଚାମାଂସ ତାର ଖାଦ୍ୟ ଥିଲା। ମାତ୍ର ମାନବ ତାର ଈଶ୍ୱରଦତ୍ତ ବୁଦ୍ଧି ବଳରେ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଦେବାକୁ ସମର୍ଥ ହୋଇପାରିଛି। ପ୍ରକୃତିର ଜ୍ଞାନ ସମୁଦ୍ରକୁ ମନ୍ଥନ କରି ସେଥିରୁ ଅମୃତର ରୂପ ନେଇ ବାହାରିଥିବା ବିଜ୍ଞାନ ବଳରେ ସେ ନିଜର ସୁଖମୟ ଜୀବନର ସନ୍ଧାନ କରିପାରିଛି। ବିଜ୍ଞାନର ଆବିର୍ଭାବ ପରେ ମାନବ ଶିକ୍ଷା, କୃଷି, ଶିଳ୍ପ, ଗମନାଗମନ, ଚିକିତ୍ସା, ବାଣିଜ୍ୟ ଓ ସମ୍ବାଦ ପରିବହନ ନିମିତ୍ତ ଆଉ ସମସ୍ୟାର ସମ୍ମୁଖୀନ ହେଉନାହିଁ। ସତେ ଯେପରି ଆଲ୍ଲାଦିନର କୁହୁକ ରାକ୍ଷସ ପରି ବିଜ୍ଞାନ ତାର ସମସ୍ତ କାର୍ଯ୍ୟକୁ ମୁହୂର୍ତ୍ତକ ମଧ୍ୟରେ ସମ୍ପାଦିତ କରୁଅଛି। ପୁରାତନ ଯୁଗରେ ଶିକ୍ଷା ଲାଭ ପାଇଁ ମାନବକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ମୁଦ୍ରାଯନ୍ତ୍ର ନଥିବାରୁ ସୁଲଭ ମୂଲ୍ୟରେ ଯଥେଷ୍ଟ ପରିମାଣରେ ପୁସ୍ତକ ମିଳିପାରୁନଥିଲା। ଫଳରେ ତାଳପତ୍ର ପୋଥିରେ ଲେଖନୀ ସାହାଯ୍ୟରେ ଲେଖାଯାଉଥିବା ପୁସ୍ତକ ତାର ପଠନର ଏକମାତ୍ର ଅବଲମ୍ବନ ଥିଲା। ଏବେ ବିଜ୍ଞାନ ବଳରେ କାଗଜ, କଲମ, ମସି ଏବଂ ମୁଦ୍ରାଯନ୍ତ୍ର ଆବିଷ୍କୃତ ହେବା ଫଳରେ ତାହାର ଶିକ୍ଷାଲାଭ ପାଇଁ ଆଉ କୌଣସି ଅସୁବିଧା ନାହିଁ। ସୁଲଭ ମୂଲ୍ୟରେ ଯେକୌଣସି ଗ୍ରନ୍ଥ ସେ ଅତି ସହଜରେ ପାଇପାରୁଅଛି। ପୁଣି ବିଜ୍ଞାନ ପ୍ରସ୍ତୁତ ବେତାର ଯନ୍ତ୍ର ଓ ଦୂରଦର୍ଶନ ସାହାଯ୍ୟରେ ମଧ୍ୟ ତାର ଶିକ୍ଷାଲାଭ ହୋଇପାରୁଛି। ଆଦିମ ଯୁଗରେ ଲଙ୍ଗଳ ହିଁ ଏକମାତ୍ର କୃଷିଯନ୍ତ୍ର ଥିଲା। ଏବେ ପ୍ରକୃତି ଉପରେ ନିର୍ଭର କରି ମାନବ କୃଷିକାର୍ଯ୍ୟ କରୁଥିଲା। ଫଳରେ ଉନ୍ନତି କୃଷି ଅଭାବରେ ତାର ଜୀବନଯାତ୍ରା ସ୍ୱଚ୍ଛଳ ହେଉନଥିଲା। ଅଧୁନାତନ ବିଜ୍ଞାନ ଯୁଗରେ କୃଷିର ବହୁ ନୂତନ ଯନ୍ତ୍ରପାତି, ରାସାୟନିକ ସାର ଓ ଜଳସେଚନର ସୁବିଧା ବଳରେ କୃଷିର ପ୍ରଭୂତ ଉନ୍ନତି ସାଧିତ ହୋଇଛି। ଆଜି କୃଷି ପାଇଁ ମାନବ କେବଳ ପ୍ରକୃତି ଉପରେ ନିର୍ଭର କରି ଭାଗ୍ୟକୁ ଆଦରି ରହୁନାହିଁ। ପୁରାତନ କାଳରେ ମାନବ ରୋଗକୁ ଈଶ୍ୱର ଅଭିଶାପ ବୋଲି ମନେକରି ରୋଗ ନିବାରଣ ପାଇଁ ପୂଜାପାଠ ଇତ୍ୟାଦି କରି କର୍ମକୁ ଆଦରି ରହୁଥିଲା। ବର୍ତ୍ତମାନ ବିଜ୍ଞାନ ବଳରେ ରୋଗର ନିଦାନ ଓ ଆବିଷ୍କୃତ ହେବା ସଙ୍ଗେ ସଙ୍ଗେ ରୋଗର ନିରାକରଣ ଓ ପ୍ରତିଷେଧ ପାଇଁ ବହୁ ବ୍ୟବସ୍ଥା କରାଯାଇଛି। ଫଳରେ ନାନା ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ଓ ଔଷଧ ମାନବର ସେ ଅନ୍ଧବିଶ୍ୱାସକୁ ଦୂରେଇ ଦେଇଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଯେଉଁ ଅଦ୍ଭୁତପୂର୍ବ କାର୍ଯ୍ୟ କରୁଅଛି, ତାହା ଫଳରେ ପୃଥିବୀର ଅକାଳ ମୃତ୍ୟୁ ବହୁ ପରିମାଣରେ ଦୂର ହୋଇଛି ଏବଂ ମହାମାରୀ, ବସନ୍ତ ପ୍ରଭୃତି କେତେକ ଭୟଙ୍କର ରୋଗ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଛି କହିଲେ ଚଳେ। ପୂର୍ବେ କୌଣସି ଦୂର ସ୍ଥାନକୁ ଯିବା ଆସିବା କରିବା ପାଇଁ, କୌଣସି ଜିନିଷପତ୍ର ନେବା ଆଣିବା କରିବା ପାଇଁ ଯେପରି କଷ୍ଟକର ବ୍ୟାପାର ଥିଲା, ସେହିପରି ସମୟ ସାପେକ୍ଷ ଥିଲା। ଏବେ ବିଜ୍ଞାନ ବଳରେ ମାନବ ବହୁ ଦ୍ରୁତଗାମୀ ଯାନବାହନ ସୃଷ୍ଟି କରିବା ଫଳରେ ତାହାର ଗମନାଗମନ, ପରିବହନ ଯେପରି ସହଜ ହୋଇଅଛି, ସେପରି ସୁଗମ ମଧ୍ୟ ହୋଇଅଛି। ବିଜ୍ଞାନ ପ୍ରସ୍ତୁତ ରେଳ, ମଟର, ଉଡ଼ାଜାହାଜ, ରକେଟ୍ ପ୍ରଭୃତି ଯାନଗୁଡ଼ିକ ପୃଥିବୀର ଦୂରତ୍ୱକୁ ଘୁଞ୍ଚାଇ ଦେଇ ତାର ଏକ ପରିବାରରେ ପରିଣତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଦାନ ଅତୁଳନୀୟ। ବୈଜ୍ଞାନିକ ଯନ୍ତ୍ରପାତି ବଳରେ ଆଜି ପୃଥିବୀର ଶିଳ୍ପ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଛି। ବାଣିଜ୍ୟ ପାଇଁ ଆଉ କୌଣସି ଦେଶ ଅସୁବିଧାର ସମ୍ମୁଖୀନ ହେଉନାହିଁ। ବିଜ୍ଞାନ ବଳରେ ମାନବର ଜୀବନଯାତ୍ରା ସରସ, ସୁନ୍ଦର ଓ ସୁଗମ ହୋଇପାରିଛି। ଯେଉଁ ବିଜ୍ଞାନ ମାନବର ଚରମ ଉପକାର ସାଧନ କରୁଛି, ସେଇ ବିଜ୍ଞାନ ଭୟରେ ଆଜି ମାନବ ଜାତି ଆତଙ୍କିତ। କେତେକ ଶତାବ୍ଦ ବ୍ୟକ୍ତି ବିଶେଷଜ୍ଞ ଯୋଗୁଁ ମାନବର ଚରମ କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ତାର ଧ୍ୱଂସ ପାଇଁ ଉନ୍ମୁଖ ହୋଇଛି। ବିଜ୍ଞାନ ବଳରେ ତିଆରି ହୋଇଥିବା ମାରଣାସ୍ତ୍ରଗୁଡ଼ିକ କେଉଁ ମୁହୂର୍ତ୍ତରେ ମାନବ ସଭ୍ୟତାର ବିଲୋପ ସାଧନ କରି ତାର ଅସ୍ତିତ୍ୱକୁ ଧୂଳିରେ ମିଶାଇ ଦେବ, ତାହାର ଇୟତ୍ତା ନାହିଁ। ମାତ୍ର ବିଜ୍ଞାନର ଏ ଅପକାର ମାନବକୃତ। ମାନବ ସମାଜ ପରସ୍ପର ହିଂସା, ଦ୍ୱେଷ, ଶତ୍ରୁତା ଆଦି ଭୁଲି ସେହି ବିଜ୍ଞାନକୁ ଧ୍ୱଂସାଭିମୁଖୀ ନ କରାଇ ମାନବର କଲ୍ୟାଣ ପଥରେ ଆଗେଇ ନେଲେ ପୃଥିବୀ ସୁଖ ଶାନ୍ତିମୟ ସ୍ୱର୍ଗରେ ପରିଣତ ହେବ। ବିଜ୍ଞାନର ଭୟାବହତା ଦୂର କରିବା ପାଇଁ ଏବେ ବିଶ୍ୱର ପ୍ରତ୍ୟେକ ଦେଶବାସୀ ଚିନ୍ତା କରୁଛନ୍ତି। ଅଣୁଅସ୍ତ୍ର ପରୀକ୍ଷା ବନ୍ଦ କରି ବିଶ୍ୱ ଶାନ୍ତି ପାଇଁ ଚିନ୍ତା କରୁଥିବା ଲୋକମାନଙ୍କର ଉଦ୍ୟମ ସଫଳ ହେଲେ ବିଶ୍ୱ ବିଜ୍ଞାନର କଲ୍ୟାଣ ଲାଭ କରି ଆନନ୍ଦରେ ଉଲ୍ଲସିତ ହେବ। ଯଥାର୍ଥରେ ବିଜ୍ଞାନ ଆଜି ମାନବ ସମାଜ ସହିତ ଏପରି ଓତପ୍ରୋତ ଭାବେ ଜଡ଼ିତ ହୋଇଛି, ଯଦି ବିଜ୍ଞାନକୁ ମାନବ ସମାଜରୁ ଅଲଗା କରି ଦିଆଯାଏ ତେବେ ମାନବ ସମାଜ ପଙ୍ଗୁ ହୋଇଯିବ। ବିଜ୍ଞାନର ଅଭାବ ମାନବ ସମାଜକୁ ଯେ ଅଚଳ କରିଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଏତିକି କହି ମୁଁ ଆଜି ମୋର ଭାଷଣ ଓ ରଚନାଟିକୁ ଶେଷ କରୁଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।